ନା ସାଙ୍ଗମାନେ କରିବା ବାଟରେ ଦେଖିଲି ବଢିଆ ବଢିଆ ସୁନ୍ଦର ସୁନ୍ଦର କୋବି ଥୁଆ ହେଇଛି। କୋବିଟାକୁ କିଣିବାକୁ ମୁଁ ଇଚ୍ଛା କରିଲି, ହେଲେ କିରା କରିବି ସାଙ୍ଗମାନେ, ଏ ଛୋଟ ଛୋଟ କୋବି ଦେଖିଦେଲି ଯେତେବେଳେ ମୋ ମନ ଟିକେ ଉହରିଗଲା। ହେଲେ ମୁଁ ଟିକେ ଭାବୁଥିଲି କାଳେ ବଡ଼ କୋବି ଟିକେ ମିଳିଯିବ କି। ହେଲେ ବଡ଼ କୋବି ଦେଖିଲା ବେଳକୁ ବହୁତ ସୁନ୍ଦର ଦେଖାଯାଉଥିଲା। ହେଲେ ସାଙ୍ଗମାନେ କୋବିଟା ଦେଖିଥିଲି, ହେଲେ ବାଛିଲା ବେଳକୁ ଖାଲି ଢାଉକ ଢାଉକ ପୋକ ବାହାରୁଛି। ଆଉ ମୁଁ କରିବି କିରା, ସେଇ ପୋକରାକୁ ଦେଖିକି ତ ମୋ ମୁଣ୍ଡ ପୁରା ଟିଣ ହେଇଗଲା। ଆଉ କଣ କରିବି ସାଙ୍ଗମାନେ, ଟିକେ ହେଲେ ଆଜି ରବିବାରଟା ବି ଅଛି, ସେଇ ଇଏରେ ମୁଁ ଖାଲି ତ ଟିକେ ଭାବିଲି ମଟନ ଟିକେ ନେଇଯିବି। ଆଉ ମଟନ ଦେଖିଲା ମଟନ ମିଳିଲାନି, ଦେଖିବା ନହେଲେ ଦେଶୀ ଚିକେନ ଟିକେ କରିଦବା। ଆଉ ସାଙ୍ଗମାନେ ଭିଡ଼ିଓଟି କେମିତି ଲାଗିଲା ସେୟାର କରିଦେବେ ସାଙ୍ଗମାନେ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।